ନିଜ ଜୀବନର ପ୍ରକୃତ ଭାଲ୍ୟୁ ଆଉ ନିଜକୁ କେତେ ଭଲ ପାଇବା ଉଚିତ, କାହିଁକି ଭଲ ପାଇବା ଉଚିତ, ଏହାର ସବୁ ଉତ୍ତର ଏ ଭିଡ଼ିଓକୁ ଶେଷ ଦେଖନ୍ତୁ। ମୁଁ କଥା ଦେଉଛି ଆପଣ ଯେତେ ବି ସମୟ ଦେବେ ଏ ଭିଡ଼ିଓକୁ ଦେଖିବାକୁ ଆପଣଙ୍କର ଗୋଟିଏ ବି ସମୟ ନଷ୍ଟ ହେବ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋ କଥାକୁ ଯାହା ବି କହୁଛି ମୁଁ ପ୍ରାକ୍ଟିକାଲି ରିଏଲାଇଜ୍ କରୁଛି, କୌଣସି ବି କପି କରିନାହିଁ କିମ୍ବା କାହାଠୁ ଶୁଣିକି ଏ କଥା ଡିସ୍କସ୍ କରୁନାହିଁ। ମୋ କଥା ମୁଁ ରିଏଲାଇଜ୍ କଲି ପ୍ରାକ୍ଟିକାଲି, ଆଉ ସେଇ କଥା ଆପଣମାନଙ୍କୁ ହିଁ ସେୟାର୍ କରୁଛି। କଥାରେ ଅଛି, ଯଦି ଦୁନିଆକୁ ଭଲ ପାଇବାକୁ ଚାହୁଁଛ ନା, ନିଜକୁ ପ୍ରଥମେ ଭଲ ପାଇ ଶିଖ। ଏ କଥା କାହିଁକି ଅଛି, ତମେ ଆଜି ନହେଲେ କାଲି ନିଶ୍ଚୟ ବୁଝିବ। ତମେ ଯାହାକୁ ଯେତେ ଭଲ ପାଅ ଦୁନିଆର, ତମେ କାହାକୁ GF କିମ୍ବା BF ହିସାବରେ ଯଦି ଦେଖୁଛନ୍ତି କିମ୍ବା ଭଲ ପାଉଛନ୍ତି, ମୁଁ ମନା କରୁନି ତାଙ୍କୁ ଭଲ ନ ପାଇବା ପାଇଁ। କିନ୍ତୁ ଏକଥା ବି କେବେ ଭୁଲିବେନି ଯେ ସେଇ ମଣିଷ ଯେତେ ତମେ ଭଲ ପାଇଥାଉ, ଦିନେ ଏମିତି ବି ସମୟ ଆସିବ ତମକୁ ଘୃଣା କରିବ। ହୁଏତ ସେ ମଣିଷ ପରେ ଅନୁତାପ କରିବ ଯେ ହଁ, ମୁଁ ତା ସହିତ ଭୁଲ କଲି ଆଉ ତମ ପାଖକୁ ଫେରି ଆସିବ। କିନ୍ତୁ ସେଇ ଯେଉଁ ସମୟ, ଦୁଃଖ ସମୟ ତମକୁ ଫେରାଇ ପାରିବ କି? ଆଉ ସେ ଦୁଃଖ ସମୟ ତମେ ହିଁ କାଟିବ। ତ ଏଇ କଥାରୁ ତମେ ଭଲସେ ଥରେ ବସିବ, ରିଏଲାଇଜ୍ କରିବ ଯେ ପ୍ରକୃତରେ ତମ ସାଙ୍ଗ କିଏ, ପ୍ରକୃତରେ ତମ ଦୁଃଖ ସୁଖରେ ଏକ୍ଚୁଆଲ୍ ସାଥୀ କିଏ। ଏ କଥା ମୁଁ ଯାହା ବି କହୁଛି ଧ୍ୟାନ ଦେଇ ଶୁଣନ୍ତୁ। ଏବେ ଯାହା ବି ଆପଣ ଭିଡ଼ିଓ ଦେଖୁଛନ୍ତି, ଥରେ ରିଏଲାଇଜ୍ କରନ୍ତୁ କିଏ ଦେଖୁଛେ। ତମେ ତମ ଆଖିରେ ଦେଖୁଛ, ତମ ହାତରେ ଦେଖୁଛ, ହାତରେ ମୋବାଇଲ୍ ଧରୁଛ, ତମେ ଶୋଇଛ। ନିଜକୁ ଫିଲ୍ କର, ନିଜକୁ ରିଏଲାଇଜ୍ କର। ତମେ ବଞ୍ଚିଥିବା ଯାଏ, ଯେପର୍ଯ୍ୟନ୍ତ ତମର ମୃତ୍ୟୁ ହୋଇନାହିଁ, ଏକଥା ସିଓର ହୋଇଯାଅ, ସବୁ ଆସିବେ। ସୁଖ ଆସିବ, ଦୁଃଖ ଆସିବ, ଟଙ୍କା ଆସିବ, ସମ୍ପତ୍ତି ଆସିବ, ଧନ ଆସିବ, GF ଆସିବେ, BF ଆସିବେ, ସବୁ ଆସିବେ। କିନ୍ତୁ ସବୁ ଟେମ୍ପରାରୀ, ସବୁ ଆସିବେ, ଦୁଃଖ ଦେବେ, ଟଙ୍କା ଆସିବ, ଟଙ୍କା ଯିବ, ପୁଣି ଆସିବ, ସବୁ କିଛି ଟେମ୍ପରାରୀ। କିନ୍ତୁ ଗୋଟିଏ ଜିନିଷ ଯେଉଁଟାକି ଏକ୍ଚୁଆଲି ତମ ଜୀବନର ଶେଷ ନିଶ୍ୱାସ ଯାଏ ରହିବ, ସିଏ ହେଉଛି ତମ ଦେହ। ବର୍ତ୍ତମାନ ଯେଉଁଥିରେ ତମେ ମୋବାଇଲ୍ ଦେଖୁଛ, ବର୍ତ୍ତମାନ ଯେଉଁ ଶୋଇଛ ନିଜ ଦେହ ସାହାଯ୍ୟରେ, ଆଉ ଯଦି କାଲି ଦୁନିଆ ବି ତମ ବିରୁଦ୍ଧରେ ହେଇଯାଏ, ଏକଥା କେବେ ଭୁଲିବେନି ଯେ ଜଣିଏ କେବଳ ତମ ସହ ଥିବ, ତମ ଦେହ, ସେତେବେଳେ କେହି ବି ତମ ପାଖରେ ନଥିବେ। ତମର ଯେତେ ବି ନିଜର ହେଇଥାଉ, ଯଦି ବିପଦ ବେଳେ ସେ ତମକୁ ଫସାଇବାକୁ ଚେଷ୍ଟା କଲା କିମ୍ବା ତମକୁ କଷ୍ଟ ଦେବାକୁ ଚେଷ୍ଟା ବି କଲା, ଏତିକି କେବେ ବି ଭୁଲିବେନି। କେବଳ ଗୋଟିଏ ଲୋକ ତମ ସହ ଥିବ, ସିଏ ହେଉଛି ତମ ଦେହ। ଯାହା ବି କହୁଛି ପୁରା ଗହିରିଆ କଥା କହୁଛି, ଟିକେ ରିଏଲାଇଜ୍ କର, ତାପରେ ମୋ କଥା ପ୍ରକୃତ ଭାଲ୍ୟୁ ବୁଝିପାରିବ, ନହେଲେ କେବେ ବି ମୋ କଥା ବୁଝିପାରିବ ନାହିଁ। ଆଉ ଏ ଭିଡ଼ିଓଟି ବିରକ୍ତି ଲାଗୁଥିବ, କିନ୍ତୁ ଯେଉଁମାନେ ପ୍ରକୃତ ମଣିଷ ସେଇମାନେ ମୋ କଣ୍ଟେଣ୍ଟ, ମୋ କଥା ଯାହା କହୁଛି ଧ୍ୟାନସେ ଶୁଣିବେ, ଧ୍ୟାନରେ ବୁଝିପାରିବେ ଯେ ପ୍ରଥମେ ନିଜକୁ ଭଲ ପାଅ। ନିଜ ମୁହଁ, ନିଜ ହାତ, ନିଜ ଗୋଡ଼, ନିଜର ଅସ୍ତିତ୍ୱ ଯାହା ତମେ ଅଛ। ଆଉ ଗୋଟେ କଥା ତମେ ନୋଟିସ୍ କରିଥିବ ଯେ ତୁମ ବିନା ବର୍ତ୍ତମାନ ତୁମେ ଯେଉଁ ଅଛ, ଏ ୟୁନିଭର୍ସ ମାନେ ତୁମ ଚାରିପଟେ ଯାହା ବି ହେଉଛି ସେସବୁ କିଛି ବି ନୁହେଁ। ତୁମେ ଅଛ ତ ଚାରିପାଖରେ ସବୁ ଅଛି, ହେଲା। ତ A to Z ତୁମ ପାଇଁ ହିଁ ହେଉଛି, ସେଥିପାଇଁ ନିଜକୁ ଭଲ ପାଇ ଶିଖ, ତାପରେ ନେକ୍ସଟ ଅନ୍ୟକୁ ଭଲ ପାଇବା ଦେବ, ଅନ୍ୟର ଦୁଃଖ ସୁଖ ସେୟାର କରିବ। କିନ୍ତୁ ପ୍ରଥମେ ନିଜକୁ ଚିହ୍ନ, ଆଉ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କର। ଅନ୍ୟର ଖୁସି ପାଇଁ କେବେ ବି କୌଣସି କାମ କରନ୍ତୁ ନାହିଁ। ନିଜ ଖୁସି, ନିଜ ଦୁନିଆ ଖୁସି, ତାପରେ ଅଟୋମେଟିକ୍ ସବୁ ତୁମ ପାଖକୁ ପଳାଇ ଆସିବ। ଏକଥା ମନେ ରଖିଥାଉ।